ଇହାଦେ ଆମେ ଯିମୁ ବେହେରାଟାଲ୍କେ, ମୋର୍ ଭାଇ ହିମାଂଶୁ ଓ ମୁଇଁ, ଯେନ୍ଟାକି ଆମେ ଦେଖ୍ମୁ କୀର୍ତ୍ତନ ମଜା ନେମା। ତମେ ଆମେ ଚାଲ ଆଗ୍ରେ କାଙ୍କଣା ଟିକେ ହେଉଛି ଟିକେ ବୁଲିଦେମା। ଆମେ ଦେଖୁଥିବ ଏଇଟା ଗ୍ୟାଲେରୀନ ଆଗ୍ରେ ଏଇଟା ସ୍କୁଲ୍ ଅଛେ, ଦେଖିଦେମି ରଡ୍ ଆଗ୍ରେ ଏଇଟା ଜାଗା ନ ଦେଖିଛନ୍ ଅଟୋ ଟିକେ ଅଟୋ ଇନ ଯେନ୍ଟାକି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେନ୍ଟାକି ବେହେରାଟାଲ୍ର ଗାଁ ରହେ। ତମେ ଦେଖୁଥିବ ମୁଇଁ ଏଇଠି ହେବାଠୁ ଏଇ ଆଗ୍କେ ଯିବାର ଅଛି, ଯେନ୍ଟାକି କୀର୍ତ୍ତନ ହେଉଛି ଆଡ଼କେ ଯିବାର ଅଛି। ଭିଡ଼ିଓଟି ତୁମକୁ କେନ୍ତା ଲାଗ୍ଲା ଲାଇକ୍ ସେୟାର୍ କରିଦେବ, ଯେନ୍ମାନେ ମୋର ଭିଡ଼ିଓ ଦେଖୁଛ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ ନୂଆ ପୁରୁଣା ଫେମସ୍ ଲୋକ୍କେ ନେଇକରି ଆସି ଓ ଏନ୍ତା ମୋର କଲଚୁରାଲ୍ ଓ ସବୁ ଜିନିଷ୍କେ ମେସାଗୁଲା ବନେଇକରି ଦେଖାସି, ଫେର୍ ନୂଆ ଭିଡ଼ିଓକେ ନେଇକରି ଆସୁଛେ। ବାଏ ଫ୍ରେଣ୍ଡ।